ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ କୋଭିଡ଼ ମହାମାରୀ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ଆପଣଙ୍କୁ ମାସ୍କ ସଠିକ୍ ରୂପେ ପିନ୍ଧିବା ବାରମ୍ବାର ହାତ ଧୋଇବା ସାମାଜିକ ଦୂରତା ବଜାୟ ରଖିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଭଳି କୋଭିଡ଼୍ ଯୁକ୍ତିଯୁକ୍ତ ଆଚରଣ ପାଳନ କରିବାକୁ ଅନୁରୋଧ ଆଜିର ମୁଖ୍ୟ ସମ୍ବାଦରେ ରାଉରକେଲାର ନଗର ରାଜଭାଷା କାର୍ଯ୍ୟାନ୍ୱୟନ କମିଟି ତାଲିକ୍ ବୈଠକ ଅନୁଷ୍ଠିତ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଆର୍ଏସ୍ପିର ବିଭିନ୍ନ ଫାଟକରେ ବାରଶହରୁ ଊର୍ଦ୍ଧ୍ୱ ବାହନରେ ଲଗାଗଲା ସୁରକ୍ଷା ଷ୍ଟିକର ସେଲ୍ ଆର୍ଏସ୍ପି ଦ୍ୱାରା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କୁ ତାଙ୍କର ପୁଣ୍ୟତିର୍ଥୀରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ରାଉରକେଲା ନଗର ରାଜଭାଷା କାର୍ଯ୍ୟାନ୍ୱୟନ କମିଟି ଟଲିକ୍ର ଅର୍ଦ୍ଧବାର୍ଷିକ ବୈଠକ ଅନଲାଇନ୍ରେ ଫେବୃୟାରୀ ସାତ ତାରିଖରେ ଅନୁଷ୍ଠିତ ହୋଇଥିଲା ରାଉରକେଲାର ଇସ୍ପାତ କାରଖାନାର କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ଶତପଥୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଏହି ଅବସରରେ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ରାଜଭାଷା କାର୍ଯ୍ୟାନ୍ୱୟନ ସହାୟକ ନିର୍ଦ୍ଦେଶକ ଶ୍ରୀ ନିର୍ମଳ କୁମାର ଦୁବେ ଏବଂ ଆର୍ଏସ୍ପି ଲୋକ ସମ୍ପର୍କ ବିଭାଗର ଡିଜିଏମ୍ ଓ ସଞ୍ଚାର ମୁଖ୍ୟ ତଥା ଟଲିକ୍ର ସଦସ୍ୟ ସଚିବ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ଉପସ୍ଥିତ ଥିଲେ ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ବ୍ୟାଙ୍କ ବୀମା କମ୍ପାନୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଦି ସଂସ୍ଥାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏହି ଅବସରରେ ଆଜାଦିକା ଅମୃତ ମହୋତ୍ସବ ଉତ୍ସବର ଏକ ଅଂଶ ଭାବରେ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାର ବିଜେତାମାନଙ୍କୁ କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଅଭିନନ୍ଦନ ଜଣାଇଥିଲେ ନିଜର ଅଭିଭାଷଣରେ ଶ୍ରୀ ଶତପଥୀ କହିଥିଲେ ଯେ ଜଣେ ଭାରତୀୟ ନାଗରିକ ତଥା ସରକାରୀ ପ୍ରତିଷ୍ଠାନର କର୍ମଚାରୀ ରୂପେ ରାଜଭାଷାର ପ୍ରସାର ନିମନ୍ତେ କାର୍ଯ୍ୟ କରି ଦେଶର ଏକତାକୁ ମଜବୁତ କରିବା ଏକ ନୈତିକ ଦାୟିତ୍ୱ ଅଟେ ନିକଟରେ ଗୌହାଟୀରେ ଆୟୋଜିତ ଇଷ୍ଟର୍ଣ୍ଣ ଜୋର୍ନାଲ୍ ରାଜଭାଷା ସମ୍ମିଳନୀରେ ନିଜର ଅଭିଜ୍ଞତା ବର୍ଣ୍ଣନା କରୁଥିବା ବେଳେ ଶ୍ରୀ ଶତପଥୀ ରାଜଭାଷା ମାର୍ଗଦର୍ଶିକା ଅନୁଯାୟୀ ବୈଧାନିକ ପ୍ରାବଧାନଗୁଡ଼ିକର ପୂରଣ ନିମନ୍ତେ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇବା ସହିତ ରାଉରକେଲା ଟଲିକ୍ ଅଧ୍ୟାୟକୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଓ ନିପୁଣ ଅନୁଷ୍ଠାନ ରୂପେ ଗଢ଼ିବା ନିମନ୍ତେ ଅନୁପ୍ରେରିତ କରିଥିଲେ ଶ୍ରୀ ଦୁବେ ସଦସ୍ୟ ପ୍ରତିଷ୍ଠାନଗୁଡ଼ିକ ଦ୍ୱାରା ରାଜଭାଷାର କାର୍ଯ୍ୟାନ୍ୱୟରେ ପ୍ରଗତିର ସମୀକ୍ଷା କରିଥିଲେ ନିଜ ନିଜ ପ୍ରତିଷ୍ଠାନରେ ରାଜଭାଷାର ଫଳପ୍ରଦ କାର୍ଯ୍ୟାନ୍ୱୟନ ନିମନ୍ତେ ସଦସ୍ୟ ପ୍ରତିଷ୍ଠାନଗୁଡ଼ିକର ମୁଖ୍ୟମାନଙ୍କର ସକ୍ରିୟ ଯୋଗଦାନ ଉପରେ ସେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ କର୍ମଶାଳା ଆୟୋଜନ ନିମନ୍ତେ ପ୍ରସ୍ତାବ ଦେଇଥିଲେ ସରକାରଙ୍କ ୱେବ୍ସାଇଟ୍ରେ ଉପଲବ୍ଧ ବିଭିନ୍ନ ଆପ୍ଲିକେସନ୍ ଯଥା ଅନୁବାଦ ନିମନ୍ତେ କଣ୍ଠସ୍ଥ ସରକାରୀ କର୍ମଚାରୀଙ୍କୁ ହିନ୍ଦୀରେ କାର୍ଯ୍ୟ କରିବା ନିମନ୍ତେ ପାରଙ୍ଗତ କୋର୍ସ ତଥା ଏହାର ସମ୍ପୂର୍ଣ୍ଣ ହେବା ସ୍ଥଳରେ ପ୍ରୋତ୍ସାହନ ରାଶି ପ୍ରଦାନ ଯୋଜନା ଇତ୍ୟାଦି ସମ୍ପର୍କରେ ଉଲ୍ଲେଖ କରି ଶ୍ରୀ ଦୁବେ ଏହାର ସର୍ବଶ୍ରେଷ୍ଠ ଉପଯୋଗ କରି ରାଜଭାଷା କାର୍ଯ୍ୟାନ୍ୱୟନ ସୁଗମ କରିବା ନିମନ୍ତେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ ଏହି ଅବସରରେ ଅନୁଷ୍ଠିତ ମତ ବିନିମୟ ଅଧିବେଶନରେ ସଦସ୍ୟ ପ୍ରତିଷ୍ଠାନର ପ୍ରତିନିଧିମାନେ ରାଜ୍ୟ ଭାଷା ହିନ୍ଦୀର କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ନିୟମିତ ବ୍ୟବଧାନରେ ଅନଲାଇନ୍ ବୈଠକ ଆୟୋଜନ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ ପ୍ରାରମ୍ଭରେ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ପରିଚୟ ଅଧିବେଶନକୁ ସୁଗମ କରିଥିଲେ ଆର୍ଏସ୍ ପି ଲୋକସମ୍ପର୍କ ଏବଂ ରାଜ୍ୟ ଭାଷା ବିଭାଗର ସିନିୟର ମ୍ୟାନେଜର ସୁଶ୍ରୀ ଲଲାଟି ଟପୋ ଅନୁପାଳନ ବିବରଣୀ ପାଠ କରିଥିଲେ ରାଉରକେଲା ସିଆଇଏସ୍ଏଫ୍ ଶ୍ରୀ ନରେଶ କୁମାର ବାରିକ ଧନ୍ୟବାଦ ଜ୍ଞାପନ କରିଥିଲେ ଆର୍ଏସ୍ପିର ଲୋକସମ୍ପର୍କ ବିଭାଗର ସହକାରୀ ପ୍ରବନ୍ଧକ ସୁଶ୍ରୀ ପୂଜାରାଓ୍ୱତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସେଲ୍ ରାଉରକେଲା ଇସ୍ପାତ କାରଖାନାରେ ବ୍ୟାପକ ସଚେତନତା ଅଭିଯାନ ଆୟୋଜିତ ହେଉଛି ଅଭିଯାନର ଏକ ଅଂଶ ଭାବରେ କାରଖାନା ଏବଂ ଇସ୍ପାତ ସହରାଞ୍ଚଳ ବିଭିନ୍ନ ସ୍ଥାନରେ ବିବିଧ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଫେବୃଆରୀ ସାତ ତାରିଖରେ ହୀରାକୁଦ ଫାଟକ ଦେଇ କାରଖାନା ପରିସରକୁ ଯାତାୟତ କରୁଥିବା ବାରଶହରୁ ଅଧିକ ବାହନରେ ସୁରକ୍ଷା ଷ୍ଟିକର ଲଗାଯାଇଥିଲା ଷ୍ଟିକରିଂ ଅଭିଯାନ ମାଧ୍ୟମରେ ସଚେତନତା ସୃଷ୍ଟିର ଏହି ପ୍ରୟାସ କାରଖାନାର ଅନ୍ୟ ଫାଟକ ଗୁଡ଼ିକରେ ମଧ୍ୟ ଜାରି ରହିବ ମାସବ୍ୟାପୀ ଅନୁଷ୍ଠିତ ହେଉଥିବା ସଡ଼କ ସୁରକ୍ଷା ମାସ ଗତ ଜାନୁଆରୀ ଅଠେଇଶ ତାରିଖରେ ସୁରକ୍ଷା ରଥ ଗଢ଼ିବା ସହିତ ଆରମ୍ଭ ହୋଇଥିଲା ଏହି ଅଭିଯାନ ଅନ୍ତର୍ଗତ କାରଖାନାର ସମସ୍ତ ଫାଟକରେ ଲିଫଲେଟ୍ ବଣ୍ଟନ ଏବଂ ବିଭିନ୍ନ ବିଭାଗର କର୍ମଚାରୀ ଏବଂ ଠିକା ଶ୍ରମିକଙ୍କ ପାଇଁ ସୁରକ୍ଷା ତାଲିମ ମଧ୍ୟ ସାମିଲ ରହିଛି ଓଡ଼ିଆ ଭାଷାର ବହୁଭାଷୀ ଲେଖକ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ୍ ଓଡ଼ିଆ ସାହିତ୍ୟରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ସେଲ୍ ରାଉରକେଲା ଇସ୍ପାତ କାରଖାନା ତାଙ୍କର ଜନ୍ମବାର୍ଷିକୀ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଡକ୍ଟର କୁନ୍ତଳା କୁମାରୀ ସାବତ୍ ଜଗଦଲପୁର ନାମକ ଏକ ସ୍ଥାନରେ ଉଣେଇଶହ ମସିହା ଫେବୃଆରୀ ଆଠ ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ କଟକ ଜିଲ୍ଲାର ମେଡ଼ିକାଲ ବିଦ୍ୟାଳୟରେ ମେଡ଼ିସିନ୍ ଉପରେ ଜ୍ଞାନ ଆହରଣ କରିଥିଲେ ଯେଉଁଠାରେ ସେ ଉଣେଇଶହ ଏକୋଇଶ ମସିହାରେ ଏଲଏମ୍ପି ଡିଗ୍ରୀ ହାସଲ କରିଥିଲେ ସେ ଅଞ୍ଜଳି ଉଚ୍ବାସ ଅର୍ଚ୍ଚନା ସ୍ପୁଲିଙ୍ଗ ଆହ୍ୱାନ ପ୍ରେମ ଚିନ୍ତାମଣି ଓଡ଼ିଆଙ୍କ କାନ୍ଦଣା ଭଳି ଅନେକ କବିତା ଲେଖିଥିଲେ ତାଙ୍କ ଉପନ୍ୟାସରେ ଭ୍ରାନ୍ତି ନାଟୁଣ୍ଡି କାଳୀ ବୋହୂ ପରସମାଣୀ ରଘୁ ଅରକିତ ଚିତ୍ରପଟ ଇତ୍ୟାଦି ରହିଛି ଏହାଛଡ଼ା ସେ ବଙ୍ଗାଳୀ ଇଂରାଜୀ ଏବଂ ବର୍ମା ଭାଷାରେ ମଧ୍ୟ ପାରଦର୍ଶିତା ହାସଲ କରିଥିଲେ ଓଡ଼ିଆ ସାହିତ୍ୟର ଉନ୍ନତି ପାଇଁ ସେ ଦିଲ୍ଲୀରେ ଭାରତୀ ତପୋବାନ ସଂଘ ନାମକ ଏକ ସଂଗଠନ ଗଠନ କରିଥିଲେ ଉଣେଇଶହ ପଚିଶ ମସିହାରେ ମହିଳା ବନ୍ଧୁ ସମିତି ତାଙ୍କୁ ଉତ୍କଳୀ ଭାରତୀ ଭାବରେ ସମ୍ମାନିତ କରିଥିଲେ ଉଣେଇଶହ ପଚିଶ ମସିହାରେ ମହିଳା ବନ୍ଧୁ ସମିତି ତାଙ୍କୁ ଉତ୍କଳ ଭାରତୀ ଭାବରେ ସମ୍ମାନିତ କରିଥିଲେ ସେ ଉଣେଇଶହ ଅଠତିରିଶ ମସିହା ଅଗଷ୍ଟ ତେଇଶରେ ତିରିଶ ବର୍ଷ ବୟସରେ ଦେହାନ୍ତ କରିଥିଲେ ଆଜିର ସମ୍ବାଦ ପରିବେଷଣ ଏଇଠି ସମାପ୍ତ କରୁଛୁ ନମସ୍କାର